ମାତିଲେ ପକ୍ଷୀ ଶିକାରୀ। ଦ୍ୱିପହରେ ବନ୍ୟପ୍ରାଣୀ ବିଭାଗର ସବୁ କଟକଣକୁ ଏଡେଇ ଚିଲିକାରେ ବେଧଡ଼କ ପକ୍ଷୀ ଶିକାର କଲେ। ତେବେ ପକ୍ଷୀ ଶିକାର କରି ବିକିବାକୁ ଯାଉଥିବା ବେଳେ ବନ୍ୟପ୍ରାଣୀ ବିଭାଗ ହାତରେ ଧରା ପଡ଼ିଛନ୍ତି ଦୁଇ ଶିକାରୀ। ଟାଙ୍ଗୀ ଥାନା ହରିପୁର ଛକ ନିକଟରୁ ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ରାଜେଶ ମହାରଣା ଓ ସୁଜିତ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପାଖରୁ ଦୁଇଟି ମୁରତ କମନ କୁଟ, ବିଦେଶୀ ପକ୍ଷୀ ସମେତ ଗୋଟିଏ ପଲ୍ସର ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ବନ୍ୟପ୍ରାଣୀ ବିଭାଗ। ବାଲୁଗାଁରୁ ଦୀପକ ସଚେତନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ।